ହଏ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ଆଜି ଆମେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଆପଣମାନଙ୍କୁ ଦେଖାବା ଲାଗି ଚାହୁଁଛେ। ଆପଣମାନେ ବି ଦେଖିପାରିବେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍। ତ ଚାଲନ୍, ଷ୍ଟେଟ୍ ମ୍ୟୁଜିୟମ୍ ଆପଣମାନଙ୍କୁ ଦେଖାଇବି। ସେନ ପହଞ୍ଚି ସାରିଲି ନା, ମୁଁ ବି ଆପଣମାନଙ୍କୁ ଦେଖାବାର ବାକି ଅଛେ। ଚାଲନ୍ ତ ଦେଖମା ଷ୍ଟେଟ୍ ମ୍ୟୁଜିୟମ୍ କେନ୍ତା ଅଛେ। ଆମେ ଗେଟ୍ ପାଖରେ ପହଞ୍ଚିଗଲା। ଏଇଟା ହେଉଛି ସେଇଟା, ସିକ୍ୟୁରିଟି ସ୍ଲିପ୍ ଦେଖବାକେ ପଡ଼ୁଛି। ଆଉ ଆମେ ଗୋଟେ ଜିନିଷ ନାଇଁ ଦେଖାଇପାରି, ଯେନ୍ଟାକି ଟିକେଟ୍ କାଉଣ୍ଟର ଆଗରୁ ଆମେ କାଟିଥିଲୁ ନା ଟିକେଟ୍, ସେଥିର୍ଲାଗି ସେଇଟା ନାଇଁ ଦେଖାଇପାରି। ଆଉ ଚାଲନ୍ ଭିତରେ ଟିକେ ପଶ୍ମା, ଆଉ ଆପଣମାନଙ୍କୁ ହିଷ୍ଟ୍ରିଟା ଦେଖାମା ସବୁ। ତ ଚାଲନ୍ ଲେଟ୍ସ ଷ୍ଟାର୍ଟ ନାଓ। ସେକେଣ୍ଡ ରୁମ୍ରେ ଏଇଟା ପଶ୍ଲା। ଆଉ ସବୁ ଏନ୍ତା ଗୋଟେ ଗୋଟେ ରୁମ୍ ଅଛେ, ଯାହାକି ଏନ୍ତା ହିଷ୍ଟ୍ରିର ଯେନ୍ ଜିନିଷ୍ମାନେ ସବୁ ରଖାହେଇଛେ, ଏନ୍ତାକେ କହିସନ୍ ଷ୍ଟେଟ୍ ମ୍ୟୁଜିୟମ୍। ତ ଚାଲନ୍ ଆଉ ଆଗ୍କେ ଏନ୍ତା ଦେଖୁଥନ୍। ବାପରେ, ଏତେ ପୁର୍ଣ୍ଣିଆ କାଲି ଜିନିଆସ୍ ମାନେ ଅଛେ, ମୁଇଁ ଆଜି ଦେଖୁଛେ। ମୁଁ କେବେ ତ ନେଇ ଆସିଛି ଏନ୍ତା ବି, ତ ଆଜି ମୁଇଁ ଦେଖି ଆଇଲି। ଆଉ ସେଟାର୍ ଲାଗି ମୁଇଁ ଗୋଟେ ବ୍ଲଗ୍ ବନେଇଦେବି ବୋଲି ଭାବିଲି। ତ ଚାଲନ୍ ଆଉ ଗୋଟେ ଏରିଆକେ ଆଉ ଦେଖମା ଚାଲନ୍। ଆଉ ଆଉ ଗୋଟେ କଥା, ଇନୁ ସ୍କୁଲ୍ ପିଲାମାନେ ବି ଆସିଛନ୍, ଯେନ୍ଟାକି ତାଙ୍କର ସାର୍ମାନେ ସାଙ୍ଗେ। ଆଉ ଇନୁ ରିସର୍ଚ୍ଚ ଲାଗି ଯେନ୍ଟା ପିଲାମାନଙ୍କେ ଦେଖାବାର୍ ଲାଗି ଆନିଛନ୍ ତାଙ୍କର ସାର୍ମାନେ, ଆଉ ପିଲାମାନଙ୍କେ ସବ୍କେ କହୁଛନ୍ ଆଉ ଦେଖଉଛନ୍ ମଧ୍ୟ। ତ ଚାଲନ୍ ହେନ୍ତା ଦେଖୁଥାନ୍ ଭିଡ଼ିଓ କେ ଆଗ୍କେ। ଆଉ ଇନେ ସବୁ ଜୀବଜନ୍ତୁର ପୁରୁଣା କାଲିଆ ସବୁ ରଖାହେଇଛେ, ଯେନ୍ଟାକି ସମରର ସିଂହ, ହରିଣର ସିଂହ ମାନେ, ଯେନ୍ଟା ଆମ ସମ୍ବଲପୁରିଆ ଭାଷାରେ କହିସନ୍। ତ ଚାଲନ୍ ଆଗ୍କେ ବଢ଼୍ମା। Thank you.
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ବି ଏଠି ଟଣା ହେଇଛି, ଯାହାକି ସାହିତ୍ୟ ରଖିଛନ୍ତି ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ। ତ ଚାଲନ୍ତୁ, ଆଉ ଏଠା ଆପଣମାନେ ଦେଖିପାରୁଥିବେ ଗୋଟେ ରଥ, ଯେମିତି ଆମର ହୋଲି ଟାଇମ୍ରେ କରିବେ ସେମିତି ଗୋଟେ ରଥ ଏଠି ରଖାହେଇଛି। ଏଠି ସମସ୍ତେ ଲୋକ ଫଟୋ ହେଉଛନ୍ତି, ଆଉ ଇଆଡ଼େ ଅଛନ୍ତି ସ୍କୁଲ ଷ୍ଟୁଡେଣ୍ଟ ମାନେ ସବୁ ଇଆଡ଼େ ଦେଖୁଛନ୍ତି। ତ ଚାଲନ୍ତୁ ଆଗକୁ ଆଉ ବଢ଼ିବା। ଆଉ ଏଇ ଜାଗାରେ ଆଦିବାସୀ କଳା ସଂସ୍କୃତି ଯେନ୍ ଯେନ୍ ଜିନିଷ୍ ମାନେ ଅଛେ ସେଟା ବି ଇଆଡ଼େ ସବୁ ରଖାହେଇଛେ, ଆଉ ବହୁତ ସୁନ୍ଦର ଦିଶୁଛେ। ଇନୁ ଯେନ୍ ରଖାହେଇଛେ ଜିନିଷ୍ ମାନେ ଆପଣମାନଙ୍କୁ ଦେଖାଉଛେ, ଏଇଟା ହେଉଛେ ସେଇଟା, ଯାହାକି ଗୀତ ଗାଇକର ନଚା ଡେଗା କରସନ୍, ହେନ୍ତା ଷ୍ଟାଚ୍ୟୁ ମାନେ ରଖାହେଇଛେ ଆଦିବାସୀମାନଙ୍କର। ମୋତେ ଏଇ ଜାଗା ଆସିକରି ବଢ଼ିଆ ଲାଗ୍ଲା, ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକରି ଜଣାବେ ମୋତେ। ତ ଫ୍ରେଣ୍ଡସ୍ ମାନେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଆପଣମାନେ କେନ୍ତା ଲାଗ୍ଲା କମେଣ୍ଟ ଲାଇକ୍ ଆର୍ ସେୟାର୍ କରି ଆପଣମାନେ ଜଣାନ୍ତୁ। ତ ଚାଲନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ୱେଟ୍ କର୍ମା। ବାଏ ବାଏ।